ଘର ଅଟା ନଥିଲା ବୋଲି ସ୍ୱାମୀ କହିଲି, ସିଏ କହିଲେ, "ଘରେ ଯାହା ଅଛି ସେଇଆ କରିଦେ। ମୋତେ ଆଗରୁ ଜଣେଇଲୁନି, ମୁଁ ଏବେ ଦୋକାନ ଯାଇପାରିବିନି।" ମୋ ପାଖରେ କିଛି ଉଷୁନା ଚାଉଳ ଥିଲା ଆଉ ମୁଗ ଥିଲା, ତାକୁ ମୁଁ ହାଲକା ଟିକେ ଭାଜି ନେଲି। ଆଉ ଏପଟେ ସେଇ ଡେକ୍ଚିରେ କିଛି ପାଣି ବସେଇଦେଲି। ପାଣି ଗରମ ହେବା ମାତ୍ରେ ମୁଁ ଯେଉଁ ଭାଜି ରଖିଥିଲି ଚାଉଳ ଆଉ ମୁଗ, ତାକୁ ସେଇନେ ଦେଇକି ସେଇନେ ଟିକେ ଲୁଣ ପକେଇଦେଲି। ହେଲେ ଚୁଲିର ତ ଖାଲି ଧୂଆଁ ହେଲା, ସେଥିପାଇଁ ମୁଁ ବାଧ୍ୟ ହୋଇକି କଳା ହାଣ୍ଡିଟା ଗ୍ୟାସ୍କୁ ଉଠେଇ ଆଣିଲି। ଏ ଉଦା କାଠ ଗୁଡ଼ା ଜଳୁନି ତ। ମୁଗ ଚାଉଳ ଯେଉଁ ଫୁଟୁଛି, ସେଥିରେ ନଡ଼ିଆ କୁଡ଼ାଟା ଫୁଟିଦେଲେ ଟିକେ ବଢ଼ିଆ ଟେଷ୍ଟ ଆସେ। ମୁଗ ଚାଉଳ ସିଝା ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ମୋ ଝିଅମାନଙ୍କୁ ବାଢ଼ିଦେଲି। ରୁଟି ହଉ କି ଚାଉଳ ସିଝା, କ୍ଷୀର ତାଙ୍କର ହେଲେ ହେଇଯାଏ। ହେଲେ ତରକାରୀକି ତ ଖାଲି ନାକ ଟେକିବେ। ଆଉ ଏପଟେ ନଣନ୍ଦ ଆମର ତାଙ୍କ ଭାଉଜମାନଙ୍କ ପାଇଁ କେତେ ସାରା ମିଠା ଆଉ ପିଠା ଦେଇ ପଠେଇଥିଲେ। ଏମିତିରେ ଆମର ରାତ୍ରି ଭୋଜନଟି ଭଲରେ ଭଲରେ ହେଇଥିଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍ ବି କରିଦେଉଥିବେ। ରହିଲି, ଜୟ ଜଗନ୍ନାଥ।